ତେଣୁକରି ପ୍ରତିବଦଳରେ ଏହି ଆକର୍ଷଣ ଏତେ ତୀବ୍ର ଯେ, ଭଗବାନଙ୍କର ଦର୍ଶନର ଆକର୍ଷଣ ଏତେ ତୀବ୍ର ଯେ ତାହାର ପ୍ରତିବଦଳରେ ତାହାର ପ୍ରତିବଦଳରେ ଭୌତିକ ସୁଖ, ଏ ସଂସାର ସୁଖ କେବେ ମଧ୍ୟ ସେଥିରେ ଆନନ୍ଦ ପାଇପାରିବ ନାହିଁ। ଜଣେ ଜଣେ କହନ୍ତି ଭୌତିକ ସୁଖରେ ଯାହା ଆନନ୍ଦ ଅଛି ଇଏ ଜାଣିନି। ଲୋକ କହୁନାହାନ୍ତି ଇଏ ଛୋଟ ପିଲାରୁ ବାବାଜୀ ହେଇଛି, ଇଏ କିସ ଜାଣିବ ଭୌତିକ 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 ଜଗତରେ କ'ଣ ସୁଖ ଅଛି ଆନନ୍ଦ ଅଛି, କିସ ଜାଣିଛି ଇଏ? ତାକୁ ଅନୁଭବ କଲେ ଜାଣିବ। ସେହିପରି ଯେଉଁମାନେ ସେ ମୂର୍ତ୍ତି ନୟନ ହେରି, ସେ ମୂର୍ତ୍ତିକି ଯିଏ ନୟନରେ ଥରେ ଦେଖିଦେଲା ତାକୁ କେବେ ମଧ୍ୟ ଭୌତିକ ସୁଖ ମଧ୍ୟ କେବେ ଆନନ୍ଦ ଦେଇପାରିବ ନାହିଁ। ଆଉ ଯୋଗ ସିଦ୍ଧି ମୁକ୍ତି ଲାଭ କରିବାକୁ ସେ କେବେ ମଧ୍ୟ ଇଚ୍ଛା, ଯୋଗ କରିକି ମଧ୍ୟ ସିଦ୍ଧି କରିବାକୁ କେବେ ମଧ୍ୟ ସେ ଇଚ୍ଛା କରିବନି। ଆଉ ଭୁକ୍ତି ମୁକ୍ତି ଲାଭ କରିବାକୁ ମଧ୍ୟ କେବେ ଇଚ୍ଛା କରିବନି। ଏ କଥାକୁ ସିଦ୍ଧି କରିବା ପାଇଁ କୌଣସି ପ୍ରକାର ସହାୟକ ତର୍କର ଆବଶ୍ୟକତା ନାହିଁ। କେବେ ତର୍କ ବିତର୍କ ମଧ୍ୟ ସେ କରିବନି। କିଏ ଯଦି ତାକୁ ତର୍କ କଲା ସେ ତାକୁ ପ୍ରଣାମ କରି ପଳେଇବ, ମୋତେ ଏତେ ସବୁ ବୁଝିବ କି ଦରକାର ପଡ଼ୁଛି, ଏ ଶୁଷ୍କ ଜ୍ଞାନ କୁଡ଼ା ଯେ, ଏ ତର୍କ ବିତର୍କ ଯାକ ସବୁ ଶୁଷ୍କ ଜ୍ଞାନ। କଲି କୁକୁର କହ ଦନ ଯଦି ଚାହୁଁ ହେ, କଲିଯୁଗ ପାବନ କଳିଯୁଗ ନାଶନ ଶ୍ରୀଶଚୀ ନନ୍ଦନ ଗାଁ ହୁଏ। ଛଳ ଭକ୍ତି ଦୂଷଣ ଦାମ। ତେଣୁକରି ସେ କେବେ ହେଲେ ମଧ୍ୟ ଏଇ ସିଦ୍ଧିର ନିମିତ୍ତ କୌଣସି ଆବଶ୍ୟକତା ନାହିଁ, କିନ୍ତୁ ତାର ସହଜର ସ୍ୱଭାବକୁ ହିଁ ବ୍ୟକ୍ତିଗତ ଭଗବାନ ଗୁଣ ଦ୍ୱାରା ସେ ଆକୃଷ୍ଟ ହୋଇଯାଏ। ଭଗବାନ ଶ୍ରୀକୃଷ୍ଣଙ୍କର ଗୁଣ ଦ୍ୱାରା ସେ ଆକୃଷ୍ଟ ହୋଇ ଆମକୁ ଏହା ଭଲ ଭାବରେ ଜାଣିବାକୁ ପଡ଼ିବ ଯେ ଭଗବତ ଗୁଣର ସାଂସାରିକ ଗୁଣ ସହିତ କୌଣସି ସମ୍ବନ୍ଧ ନାହିଁ। ଭଲ ଭାବରେ ଆକୁ ଜାଣିବା ଦରକାର ଯେ ଭଗବତ ଗୁଣର ସାଂସାରିକ ଗୁଣ ସହିତ କୌଣସି ସମ୍ବନ୍ଧ ନାହିଁ। ସେ ସମସ୍ତ ଗୁଣ ସତ ଚିତ୍ ଆନନ୍ଦ ଅଟେ। କୋଉଟା? ଭଗବତ ଗୁଣ। ଭଗବାନଙ୍କର ଅନନ୍ତ ଗୁଣ ଅଛି। ଜଣେ ଗୋଟିଏ ଗୁଣ ପ୍ରତି ଆକୃଷ୍ଟ ହେଲେ ଅନ୍ୟ ଜଣେ ଅନ୍ୟ ଗୁଣ ପ୍ରତି ଆକୃଷ୍ଟ ହେଉଛନ୍ତି। ସନକ, ସନନ୍ଦନ, ସନତ କୁମାର, ଏ ଯେଉଁ ଚାରି କୁମାର ଭକ୍ତ ଭଗବାନଙ୍କର ଚରଣାରବିନ୍ଦରେ ଅର୍ପିତ ତୁଳସୀ ପୁଷ୍ପ ଚନ୍ଦନ ଦିବ୍ୟ ସୁଗନ୍ଧ ଆଘ୍ରାଣ କରି ଭଗବତ ପ୍ରେମରେ ସେମାନେ ନିମଗ୍ନ ହୋଇଗଲେ। କିଏ? ଚତୁର ସନକ ଭଗବାନଙ୍କର ଚରଣ ତୁଳସୀ ଲାଭ କରିଦେଇକିରି ଭଗବାନଙ୍କର ପ୍ରେମରେ ନିମଗ୍ନ ହୋଇଗଲେ। ଆଉ ସଂସାର ବିରିଆରେ କିଛି ଆଉ ତାଙ୍କୁ ଜାଣିଲେନି ଆଗା, ସିଏ ଅନୁଭବ କରିବାକୁ ତାଙ୍କର ଇଚ୍ଛା ଆଗା ହେଲାନି। ସଂସାର କ'ଣ ବୋଲିକି ସେ ବିଲକୁଲ ଜାଣିଲେନି ଆଗା। କିଏ? ଇନ୍ଦ୍ରିୟ ସୁଖ କ'ଣ ବୋଲିକି ସେ ଜାଣିଲେନି। କିଏ? ଚତୁର ସନକ। ଠିକ୍ ସେହିପରି ଶୁକଦେବ ଗୋସ୍ୱାମୀ ଭଗବାନଙ୍କର ଦିବ୍ୟ ଲୀଳାରେ ଆକୃଷ୍ଟ ହୋଇପଡ଼ିଲେ। ଶୁକଦେବ ଗୋସ୍ୱାମୀ ପ୍ରାରମ୍ଭରୁ ତାଙ୍କର ଥିଲା ମୁକ୍ତ ଅବସ୍ଥା, ତଥାପି ସେ ଭଗବାନଙ୍କର ଦିବ୍ୟଲୀଳା ପ୍ରତି ଆକୃଷ୍ଟ ହୋଇଗଲେ। କିଏ? ଶୁକଦେବ ଗୋସ୍ୱାମୀ। ଏଥିରୁ ସୂଚିତ ହେଉଛି ଯେ ତାଙ୍କର ଲୀଳା ଗୁଣ ସହିତ ଭୌତିକତାର ଲେଶ ମାତ୍ର ସମ୍ବନ୍ଧ ନାହିଁ। ଭଗବାନଙ୍କର ଲୀଳା ଗୁଣ ସହିତ ଏ ଭୌତିକ ଜଗତର କୌଣସି ପ୍ରକାର ଲେଶ ମାତ୍ର ସମ୍ବନ୍ଧ ନାହିଁ। ଠିକ୍ ସେହିପରି ବ୍ରଜର ଯୁବତୀ ଗୋପୀ ଗୋପୀ ଗୋପାଙ୍ଗନାଗଣମାନେ ଭଗବାନଙ୍କର ସୁନ୍ଦର ରୂପ ପ୍ରତି ଆକୃଷ୍ଟ ହୋଇପଡ଼ିଲେ। ଶ୍ରୀମତୀ ରୁକ୍ମିଣୀ ଦେବୀ ଭଗବାନଙ୍କର ଯଶଗୁଣ ଶ୍ରବଣ କରି ତାଙ୍କ ପ୍ରତି ମଧ୍ୟ ଆକୃଷ୍ଟ ହୋଇପଡ଼ିଲେ। କାଲି ଆମେ ସେ କଥା ବିଚାର କରୁଥିଲେ। କାଲି କିଏ ବ୍ରଜଙ୍ଗନାମାନଙ୍କର ଗୁଣ କୀର୍ତ୍ତନ କଲେ? କିଏ? ରୋହିଣୀ ଦେବୀ। କାହା ପାଖରେ? ରୁକ୍ମିଣୀଙ୍କ ପାଖରେ। ରୁକ୍ମିଣୀ ଯେତେବେଳେ ଶୁଣି ଦେଇକିରି ବ୍ରଜାଙ୍ଗନା ମାନଙ୍କର ଯେଉଁ ସ୍ୱଚ୍ଛ କୃଷ୍ଣ ପ୍ରେମ ଥିଲା ଅନ୍ତରରେ, ଯେଉଁ ସେସବୁ ଅନୁଭବ ଶ୍ରବଣ କରିକିରି ସେମାନଙ୍କ ପ୍ରତି ଆକୃଷ୍ଟ ହୋଇଗଲେ। ସିଏ ଗୋପୀମାନଙ୍କ ପ୍ରତି ଆକୃଷ୍ଟ ହୋଇଗଲେ। କିଏ? ରୁକ୍ମିଣୀ ଦେବୀ ମଧ୍ୟ। ଏପରିକି ଭଗବାନ ଶ୍ରୀକୃଷ୍ଣ ଲକ୍ଷ୍ମୀ ଦେବୀଙ୍କର ମନକୁ ମଧ୍ୟ ଆକର୍ଷଣ କରନ୍ତି। ଏହିପରି ଭଗବାନ ଶ୍ରୀକୃଷ୍ଣ ଲକ୍ଷ୍ମୀ ଦେବୀଙ୍କର ମନକୁ ମଧ୍ୟ ଆକର୍ଷଣ କରନ୍ତି। ବିଶେଷ ଅବସ୍ଥାରେ ସେ ସମସ୍ତ ଯୁବତୀଙ୍କର ଚିତ୍ତକୁ ହରଣ କରି ନିଅନ୍ତି। ବୟସ୍କା ସ୍ତ୍ରୀ ଲୋକମାନଙ୍କର ମନକୁ ସେ ବାତ୍ସଲ୍ୟ ପ୍ରେମରେ ଆକର୍ଷଣ କରିନିଅନ୍ତି। ବୟସ୍କା ସ୍ତ୍ରୀମାନଙ୍କୁ ମଧ୍ୟ ବାତ୍ସଲ୍ୟ ପ୍ରେମରେ ତାକୁ ଆକର୍ଷିତ କରିଦିଅନ୍ତି। କିଏ? ଭଗବାନ। ପରମପୁରୁଷ ଭଗବାନଙ୍କର ଚିତ୍ତ, ପୁରୁଷମାନଙ୍କର ଚିତ୍ତକୁ ସେ ହାସ୍ୟ, ସଖ୍ୟ, ସେବା, ସେବାଭାବ ଆଦିର ପ୍ରଗାଢ଼ତା ଦର୍ଶନ କରି ତାଙ୍କୁ ମଧ୍ୟ ଆକର୍ଷଣ କରିଦିଅନ୍ତି। କି ଭଗବାନ ପୁରୁଷମାନଙ୍କୁ କିପରି କରନ୍ତି? ହାସ୍ୟ, ସଖ୍ୟ ଆଉ ସେବାଭାବ ପ୍ରଦାନ କରିକି ତାଙ୍କୁ ମଧ୍ୟ, ପୁରୁଷମାନଙ୍କୁ ମଧ୍ୟ ଆକର୍ଷିତ କରିଦିଅନ୍ତି। କି ସେବାରେ ଯେତିକି ଆନନ୍ଦ ଅଛି, ଆଉ ଆଉ କାହିଁରେ ସେତିକି ଆନନ୍ଦ ଅଛି? ଭଗବାନଙ୍କର ସେବାରେ ଯେତିକି ଆନନ୍ଦ ରହିଛି, ଆଉ କୌଣସିରେ ସେତିକି ତମେ କେତେ ତମେ ଯୋଗ କର, ସିଦ୍ଧି କର, ଭୁକ୍ତି କର, ମୁକ୍ତି କର, ସେଥିରେ ମଧ୍ୟ ସେତିକି ଆନନ୍ଦ ପାଇପାରିବ ନାହିଁ। ଆମର ସେ ଗାଈ ପରେ କହିବି ସେ କଥା। ଏହିପରି ଭଗବାନ ଶ୍ରୀକୃଷ୍ଣ ହରି ଶବ୍ଦର ଅର୍ଥ ହେଉଛି ଜୀବର ସମସ୍ତ ପ୍ରକାର ଅମଙ୍ଗଳକୁ ଦୂର କରିଦିଅନ୍ତି ଯିଏ, ଆଉ ଶୁଦ୍ଧ ପ୍ରେମ ଦାନ କରନ୍ତି ସେ, ଆଉ ଯିଏ ମନକୁ ହରଣ କରି ନିଅନ୍ତି। ଗଭୀର ଦୁଃଖରେ ବ୍ୟକ୍ତି ଭଗବାନଙ୍କୁ ସ୍ମରଣ କରି ସମସ୍ତ ପ୍ରକାର ଦୁଃଖରୁ ମୁକ୍ତ ହୋଇପାରନ୍ତି। ଏକ ଶୁଦ୍ଧ ଭକ୍ତର ଭକ୍ତି ଯୋଗ ମାର୍ଗରେ ଆସୁଥିବା ସମସ୍ତ ବାଧାବିଘ୍ନ ପ୍ରତିବନ୍ଧକକୁ ଭଗବାନ କ୍ରମଶଃ ଦୂର କରିଦିଅନ୍ତି ଏବଂ କ୍ରମ ଫଳତଃ ଶ୍ରବଣ କୀର୍ତ୍ତନ ଆଦି ନବଦା ଭକ୍ତି ପରିସ୍ଫୁଟ ହୁଏ, ଯାଦ୍ୱାରା ତାଙ୍କର ନାମ ହେଉଛି ହରି। ଭଗବାନଙ୍କର ବ୍ୟକ୍ତିଗତ ରୂପ ଏବଂ ଦିବ୍ୟ ଗୁଣ ଜରିଆରେ ଶୁଦ୍ଧ ଭକ୍ତଙ୍କର ସମସ୍ତ ମାନସିକ କ୍ରିୟା ଆକର୍ଷଣ କରନ୍ତି ସିଏ। କିଏ? ଭଗବାନ ବ୍ୟକ୍ତିଗତ ରୂପରେ ଦିବ୍ୟ ଗୁଣ ଜରିଆରେ ଶୁଦ୍ଧ ଭକ୍ତର ସମସ୍ତ, ଯିଏ ଶୁଦ୍ଧ ଭକ୍ତ ତାର ମାନସିକ କ୍ରିୟାକୁ ମଧ୍ୟ ଆକର୍ଷଣ କରିଦିଅନ୍ତି। ସେ ମନରେ କ'ଣ ଭାବୁଛି ତାକୁ ମଧ୍ୟ ସେ ଆକର୍ଷଣ କରିଦିଅନ୍ତି। କିଏ? ଭଗବାନ। ଏପରି ଭଗବାନ ଶ୍ରୀକୃଷ୍ଣଙ୍କର ଆକର୍ଷଣୀୟ ଶକ୍ତି, ଏହି ଆକର୍ଷଣ ଏତେ ଶକ୍ତିଶାଳୀ ଯେ ଏକ ଶୁଦ୍ଧ ଭକ୍ତ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ପ୍ରତି ଆଦୌ ସେ ଇଚ୍ଛା କରିବନି। କିଏ? ଶୁଦ୍ଧ ଭକ୍ତ। ସେ କେବଳ ପଞ୍ଚମ ପୁରୁଷାର୍ଥ କୃଷ୍ଣ ପ୍ରେମ ବ୍ୟତୀତ ସିଏ ଧର୍ମ, ଅର୍ଥ, କାମ, ମୋକ୍ଷକୁ ଜମା ଇଚ୍ଛା ଆଗା କରିବନି। କୌଣସି ବ୍ୟକ୍ତି ସବୁ ଗୁଣରେ ସୀମିତ ବିକାଶ କରିପାରେ। ଯେକୌଣସି ବ୍ୟକ୍ତି ଦେଖିପାରିବ ଯେ ଭଗବାନ ଶ୍ରୀକୃଷ୍ଣଙ୍କର ଦିବ୍ୟ ଗୁଣର ସଂଖ୍ୟା ଅନନ୍ତ ଅଟେ। ସେ ଅଗଣିତ ଗୁଣ ଦ୍ୱାରା ଭଗବାନ ଶୁଦ୍ଧ ଭକ୍ତଙ୍କର ମନକୁ ହରଣ କରୁଛନ୍ତି। କିଏ ଜାଣିବ? ଯିଏ ଶୁଦ୍ଧ ଭକ୍ତ ସିଏ ଭଗବାନଙ୍କର ଦିବ୍ୟ ଗୁଣକୁ ଉପଲବ୍ଧି କରିକିରି ଭଗବାନ ଏପରି ଏପରି କରନ୍ତି ବୋଲିକିରି ସେଇ ଜିନିଷକୁ ସେ ଉପଲବ୍ଧି କରିବ। ବାଞ୍ଛା କଳ୍ପତରୁ କୃପା ସିନ୍ଧୁଭ୍ୟେବ ଚ ପତିତାନ ପାବନେଭ୍ୟୋ ବୈଷ୍ଣବେଭ୍ୟୋ।